ସିଲିଦାରେ ମା ବିଶ୍ରୀମା ଠାକୁରାଣୀଙ୍କ ଓଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପୋଷି ଗ୍ରାମ ପଞ୍ଚାୟତର ସିଲିଦା ଗ୍ରାମରେ ମହାସମାରୋହରେ ଆୟୋଜିତ ହୋଇଯାଇଛି ମା ବିଶ୍ରୀମା ଠାକୁରାଣୀଙ୍କ ଓଷା। ଗ୍ରାମର ପ୍ରତ୍ୟେକ ପରିବାରଙ୍କ ସହଯୋଗ ଏବଂ ଆର୍ଥିକ ସହାୟତାରେ ଏକତ୍ରିତ ଭାବରେ ଖୁବ୍ ଧୁମଧାମରେ ପାଳିତ କରିଛନ୍ତି ମାଙ୍କ ମହାପର୍ବ। ବିଧିମତେ ମାଙ୍କ ପୂଜା କାର୍ଯ୍ୟ ଗ୍ରାମରେ ଦେହୁରୀଙ୍କ ଦ୍ୱାରା କରାଯାଇଥିଲା। ସଂସ୍କୃତି ଓ ପରମ୍ପରାର ଏହି ପର୍ବ ଗ୍ରାମ ସ୍ଥାପନ ପରଠାରୁ ପୂର୍ବପୁରୁଷମାନେ କରିଆସୁଛନ୍ତି। ମା ବିଶ୍ରୀମା ଠାକୁରାଣୀଙ୍କ ଆଶୀର୍ବାଦରେ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ହୋଇଥିବା ବେଳେ ଦୁଃଖ ବିପଦକୁ ମା ଘଡ଼େଇ ରଖି ଗ୍ରାମକୁ ସୁରକ୍ଷିତ ରଖିଛନ୍ତି ବୋଲି ଗ୍ରାମବାସୀ ବିଶ୍ୱାସ ରଖିଛନ୍ତି। ଏହି ପର୍ବ ସମୟରେ ଯିଏ ଯେଉଁଠି ଥିଲେ ମଧ୍ୟ ଧାର୍ଯ୍ୟ ସମୟରେ ଆସି ଗ୍ରାମରେ ପହଞ୍ଚିଥାନ୍ତି। ଆଉ ଏହି ମହାପର୍ବରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେଇଥାନ୍ତି। ମାଙ୍କ ଏହି ପର୍ବ ବର୍ଷରେ ଥରେ ହେଉଥିବା ଯୋଗୁଁ ଗ୍ରାମର ସମସ୍ତେ ଖୁବ୍ ଉତ୍ସାହ, ଭକ୍ତି ଓ ବିଶ୍ୱାସର ସହିତ ପାଳନ କରିଥାନ୍ତି। ଏହି ଦିନ ସମସ୍ତେ ରାଗରୁଷା ଭୁଲି ସମସ୍ତେ ଏକତାର ଡୋରିରେ ବାନ୍ଧି ହୋଇ ମାଙ୍କ ପୂଜା କାର୍ଯ୍ୟରେ ସାମିଲ ହୋଇଥାନ୍ତି। ଏହି ଓଷାରେ ଗ୍ରାମଟି ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳିଥିଲା। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ମାଙ୍କ ପର୍ବକୁ ମହାସମାରୋହରେ ପାଳିତ କରିଛନ୍ତି ସିଲିଦା ଗ୍ରାମବାସୀ। କେନ୍ଦୁଝର ପାଟଣାରୁ ବଳରାମ ସେଠୀଙ୍କ ରିପୋର୍ଟ, এবি ନ୍ୟୁଜ୍।